କ'ଣ ଆପଣମାନେ ନାର୍ସିସିଷ୍ଟର ମାନେ କ'ଣ ଜାଣିଛନ୍ତି? ଆଜି ମୁଁ ଆପଣଙ୍କୁ କହିବି ତା ମାନେ କ'ଣ। ତା ମାନେ ହେଉଛି ଗୋଟେ ଗର୍ବୀ ଲୋକ, ଅହଙ୍କାରୀ, ଯେ ନିଜର ସଦାବେଳେ ପ୍ରଶଂସା ଚାହେଁ, ଅନ୍ୟର ଖୁସି ଦେଖିପାରେ ନାହିଁ। ସିଏ ଆପଣଙ୍କର ଭାଇ, ଭଉଣୀ, ଘର ଲୋକ, ସାଙ୍ଗ କିଏ ବି ହେଇପାରନ୍ତି। ତ ମୋ କହିବା କଥା, କାହା କଥା ଆପଣ ଧରନ୍ତୁ ନ ଧରନ୍ତୁ, ନିଜ ଲୋକଙ୍କ କଥା ଆପଣଙ୍କୁ ବାଧିବ। ତ ଏଇଟା ଅଛି, ମାନେ ଧରି ନିଅନ୍ତୁ ଆପଣଙ୍କ ଏମିତି କାହା କଥା ନାହିଁ ଯେ ଆପଣ ମୁଣ୍ଡରେ ପୁରେଇବେ, କିନ୍ତୁ ଯେଉଁମାନଙ୍କ ସାଙ୍ଗେ ଆପଣ କ୍ଲୋଜ୍, ସେମାନେ ଯଦି ଆପଣଙ୍କୁ କିଛି କହୁଛନ୍ତି ତ ଆପଣଙ୍କୁ ବହୁତ ଜୋରେ ଖରାପ ଲାଗିବ। ଏଇଟା ସ୍ୱାଭାବିକ। କିନ୍ତୁ ହଁ, ଆମେ ଚେଷ୍ଟା କରିବା ସେମାନଙ୍କଠୁ କେମିତି ମେଣ୍ଟାଲିଟି ହିସାବରେ ଆମେ ଆଗକୁ ଯିବା। କାହିଁକିନା ଲୋକ ଏମିତି ଅଛନ୍ତି, ଯେଉଁ କଥାରେ ଅଛି, ଜୀଭରେ ସିନା ହାଡ଼ ନାହିଁ କିନ୍ତୁ ଜଣଙ୍କ ମନ ଭାଙ୍ଗିବାକୁ 2 ସେକେଣ୍ଡ ଲାଗେନି ଆମ ଜୀବକୁ। ସେଇଭଳି ବ୍ୟକ୍ତି ଖାଲି ନିଜ ଖୁସି ଦେଖନ୍ତି ଆଉ ନିଜ ଇଜ୍ଜତ ବଞ୍ଚାନ୍ତି ଅନ୍ୟମାନଙ୍କ ଆଗରେ, କିନ୍ତୁ ଗୋଟେ ଜଣଙ୍କର ଭ୍ୟାଲୁ ଗଳାନ୍ତି ଆଉ ଅନ୍ୟମାନଙ୍କ ଇଜ୍ଜତ କରନ୍ତି ନାହିଁ। ସେଇଟା ଭାବିକି ତାଙ୍କ ମେଣ୍ଟାଲିଟି ପାଇଁ ବହୁତ ଖରାପ ଲାଗେ। ଆଉ ସେଇଭଳିଆ ଲୋକ ଅନ୍ୟମାନଙ୍କୁ ଯେତେବେଳେ ନିଜ ଉପରେ, ନିଜ ଇଜ୍ଜତ ଉପରେ କିଛି ଆଞ୍ଚ ଆସେ ନା, ସେ ଅନ୍ୟମାନଙ୍କୁ, ସେ ତାଙ୍କର ଯିଏ ବି ହୁଅନ୍ତୁ ନା କାହିଁକି, ଗୋଇଠା ମାରିବାକୁ କେବେ ପଛାନ୍ତିନି। ତ ଏଇଟା ଭାବିକି ବହୁତ ଖରାପ ଲାଗୁଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଏମିତି ଲୋକଙ୍କ ପାଇଁ ଆପଣ ଯେତେ ଆପଣ ଇଗ୍ନୋର କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବେଟର୍ ଆଜିକା ଡେଟ୍ରେ। ତ ନିଶ୍ଚିତ ଗୋଟେ ଥର ଚେଷ୍ଟା କରନ୍ତୁ, ଟାଇମ୍ ଲାଗିବ କିନ୍ତୁ ବହୁତ ବେଟର୍। ଆଉ ସେଇଭଳିଆ ଲୋକ ହିଁ ନିଜକୁ ସ୍ୱାଭିମାନୀ ବୋଲି ଲୋକଙ୍କୁ ଜଣାନ୍ତି, କିନ୍ତୁ ଅସଲ ଚେହେରା କ'ଣ ନିଜ ପାଖ ଲୋକ ହିଁ ବୁଝିପାରନ୍ତି।